ଆପଣଙ୍କ ପାଖରେ ଅଛି କି ବାଇକ୍ ତେବେ ସରକାରଙ୍କ ଏହି ଯୋଜନାର ଲାଭରୁ ଆପଣ ବଞ୍ଚିତ ହେବେ। ପିଏମ୍ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ଅଧୀନରେ ଗରିବ ଲୋକଙ୍କୁ ସ୍ଥାୟୀ ଘର ଯୋଗାଇ ଦେବା ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 70% ମହିଳାଙ୍କୁ ଘର ମିଳିଛି ବୋଲି ବଜେଟରେ ଅର୍ଥମନ୍ତ୍ରୀ କହିଛନ୍ତି। ଆହୁରି ମଧ୍ୟ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସାରିଛି ବୋଲି ବଜେଟରେ ଘୋଷଣା କରାଯାଇଛି। ଆହୁରି ମଧ୍ୟ ଭଡ଼ା ଘର ବସ୍ତି ଘରେ ରହୁଥିବା ଲୋକମାନେ ଏକ ନୂଆ ଘର କିଣିବା କିମ୍ବା ନିର୍ମାଣ କରିବାର ସୁଯୋଗ ପାଇବେ। ପିଏମ୍ ଆବାସ ଯୋଜନାରେ 3 କୋଟି ଲୋକ ଲାଭବାନ ହେବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସାଧାରଣ ଅର୍ଥରେ କହିବାକୁ ଗଲେ 3 କୋଟି ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ସରକାର ମାଗଣାରେ ଘର ଯୋଗାଇ ଦେବେ। ତେବେ ଆସନ୍ତୁ ଜାଣିବା କିଏ ଉପକୃତ ହେବେ। ଯାହାର ସ୍ଥାୟୀ ଘର ନାହିଁ କେବଳ ସେହି ଲୋକମାନେ ପିଏମ୍ ଆବାସ ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ଅଫିସିଆଲ ୱେବସାଇଟରେ ଆବେଦନ କରିବାକୁ ପଡ଼ିବ। ଏହାପରେ ପୁରା ଡକ୍ୟୁମେଣ୍ଟ ପରୀକ୍ଷା କରାଯାଏ। ଏହା ସହିତ ସରକାରୀ କର୍ମଚାରୀଙ୍କ ଦ୍ୱାରା ମଧ୍ୟ ଯାଞ୍ଚ କରାଯାଏ। ଗ୍ରାମ ଉନ୍ନୟନ ଅଧିକାରୀ ତଥା ଗ୍ରାମ ମୁଖିଆଙ୍କ ସହାୟତାରେ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣଙ୍କର ଏକ ବାଇକ୍ କିମ୍ବା କାର୍ ଅଛି ତେବେ ଆପଣ ପିଏମ୍ ଆବାସ ଯୋଜନାର ଲାଭ ପାଇବେ ନାହିଁ। ଏହା ବ୍ୟତୀତ ଯଦି କାହାର 50,000 କିମ୍ବା ତାଠାରୁ ଅଧିକ ମୂଲ୍ୟର କିଷାନ କ୍ରେଡିଟ୍ କାର୍ଡ ଅଛି ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତାଲିକାରେ ନାମ କିପରି ଯାଞ୍ଚ କରିବେ? ପିଏମ୍ ଆବାସ ୱେବସାଇଟ ପରିଦର୍ଶନ କରନ୍ତୁ ଏବଂ ମୂଳ ପୃଷ୍ଠାରେ ଥିବା ମେନୁ ବିଭାଗରେ କ୍ଲିକ୍ କରନ୍ତୁ। ଏହାପରେ PMAYG ହିତାଧିକାରୀ ସନ୍ଧାନ କରନ୍ତୁ। ଏହାପରେ ନାମ ଚୟନ କରିବା ପରେ ଏକ ନୂତନ ପୃଷ୍ଠା ଖୋଲିବ। ଏହି ନୂତନ ପୃଷ୍ଠାରେ ତୁମର ଆଧାର ନମ୍ବର ପ୍ରବେଶ କର ଏବଂ ସୋ ବଟନ ଉପରେ କ୍ଲିକ୍ କର। ଏହାପରେ ସମସ୍ତ ହିତାଧିକାରୀଙ୍କ ତାଲିକା ଆସିବ। ଏପରି ସଠିକ୍ ଖବର ଜାଣିବା ପାଇଁ ନ୍ୟୁଜ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।